ନମସ୍କାର। ଆଜି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ବେଶୀ ଟାଇମ୍ ନେବିନି, କାରଣ ମୋ ଅକ୍ଷର ଏତେ ଭଲ ନାହିଁ ବୋଲି। ତ ସ୍ୱାଗତ କରୁଛି ଷ୍ଟଡି ବଡି ଚ୍ୟାନେଲକୁ। ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ଟି। ଜନ୍ ପରୀକ୍ଷାରେ 445 ନମ୍ବର ରଖିଥିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଥିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ପରୀକ୍ଷା ହୋଇଥିଲା? ଜନ୍ ପରୀକ୍ଷାରେ କେତେ ନମ୍ବର ରଖିଥିଲା? 445। ତାର ପ୍ରଥମ ଶ୍ରେଣୀରୁ କେତେ କମ୍ ରହିଥିଲା? 35 ନମ୍ବର। ତାହେଲେ ଏବେ ଦେଖିବା, ପ୍ରଥମ ଶ୍ରେଣୀ ପାସ୍ କରିବା ଲାଗି କେତେ ପରସେଣ୍ଟ ଦରକାର ହେଉଛି? 60% ଅତି କମ୍ରେ ହେଲା। ବୁଝିପାରିଲେ? ତେବେ ମୋଟ କେତେ ନମ୍ବର ପରୀକ୍ଷା ଲାଗି ପରୀକ୍ଷା ହୋଇଥିଲା, ସେଟା ଆସ ଦେଖିବା। ଫାଷ୍ଟ ଦେଖିବା, ଜନ୍ ରଖିଥିଲା କେତେ? 445 ନମ୍ବର। 445, ତାହେଲେ 60% କେତେ? ପ୍ରଥମ ଶ୍ରେଣୀରୁ 60% ହେଲେ କେତେ ପରସେଣ୍ଟ, କେତେ ନମ୍ବର ହେଉଛି? ଆନ୍ସର୍ ଟୋଟାଲ ଇଏ ଏଥିରୁ କମ୍ ରହୁଛି ନା, ତାକୁ ମିଶେଇକି ଦେଖିବା। 60% ହେବା ପାଇଁ କେତେ ଦରକାର? 60% ବା ପ୍ରଥମ ଶ୍ରେଣୀ ପାଇଁ, ପ୍ରଥମ ଶ୍ରେଣୀ ପାଇଁ ନମ୍ବର ଦରକାର, ନମ୍ବର ଦରକାର। ଠିକ୍ ଅଛି। ପ୍ରଥମ ଶ୍ରେଣୀ ନମ୍ବର ଦରକାର କେତେ ଅଛି? 445 ପ୍ଲସ୍ 35 କେତେ ହେଉଛି? 480। ମାନେ 60% is equal to 60%। 60% ହେବା ପାଇଁ 480 ମାର୍କ ଦରକାର ହେଉଛି, ଯେଉଁଟା ଅତି କମ୍ରେ 60% ଯେଉଁଟା ଲେଖା ହେଇଥିଲା। ତ 60% ହେଲା ହେଉଛି 480। ତ ସେ ପଚାରୁଛି କ୍ୱେଶ୍ଚିନ୍ କ'ଣ? ତେବେ ମୋଟ କେତେ ନମ୍ବରର ପରୀକ୍ଷା ହୋଇଥିଲା? ଆସ ଦେଖିବା କେତେ ନମ୍ବରର ପରୀକ୍ଷା ହେଇଥିଲା। ତ କେମିତି ବାହାରିବ? ଯଦି 480 60% ହେଉଛି, ତାହେଲେ ମୋଟ କେତେ ନମ୍ବର ପରୀକ୍ଷା, ମୋଟ କେତେ ନମ୍ବର ପରୀକ୍ଷା ହୋଇଥିଲା? ନମ୍ବର ପରୀକ୍ଷା ହୋଇଥିଲା, ପରୀକ୍ଷା ହୋଇଥିଲା ଥିଲା। କେମିତି ବାହାରିବ ନା, ହଁ, ଦେଖିବେ, ଡିଭାଇଡ଼ କରିକି ଦେଖିବାକୁ 480 ଇଏ ହେଉଛି କେତେ ମୋଟ ପରୀକ୍ଷା ହେଇଥିଲା, ଯେଉଁଟା ପରସେଣ୍ଟେଜ୍ ହିସାବରେ କରିଲେ କେତେ ହେଉଛି? 60। ପରସେଣ୍ଟେଜଟା 60 ଅଛି, ତ ଇଣ୍ଟୁ 60 ଇଣ୍ଟୁ 100। କାରଣ ପରୀକ୍ଷା ନମ୍ବର, ପ୍ରଥମ ଶ୍ରେଣୀ ପାଇଁ ପରୀକ୍ଷା ନମ୍ବର ଡିଭାଇଡ଼ ବାଇ 60। 60 ଏଥିପାଇଁ ନେଲେ, ତାର ପରସେଣ୍ଟେଜ୍ ରହିଥିଲା 60 ବୋଲି। ମିନିମମ୍ 60% ଦରକାର ହେଉଛି ପ୍ରଥମ ଶ୍ରେଣୀ ପାଇଁ। ତ ଟୋଟାଲ୍ ବାହାରିବ ଏ 60 ହେଲେ, ଆସ କଟା ଛିଟା କରିବା। ୟାକୁ କଟିଯିବ ଇଏ ସାଙ୍ଗରେ, ଇଏ କଟିଲେ ଛଅ ଆଠ, କେତେ ହେଲା? ଇଣ୍ଟୁ 100, 800। ମାନେ ଟୋଟାଲ 800 ନମ୍ବର, ଟୋଟାଲ 800 ନମ୍ବର ପରୀକ୍ଷା ହୋଇଥିଲା। ମୋର ଠିକ୍ ଅଛି କି ଭୁଲ ଅଛି, ବାକି ତୁମେ ମୋତେ କମେଣ୍ଟରେ ଜଣାଇବ। Thank you.